ପ୍ରମାଣ ହେଉଛି ଗ୍ରାସ ଆଚ୍ଛାଦନ ସଦନ ଦେଇ, ଖାଇବା ପିନ୍ଧିବା ରହିବା, ଗ୍ରାସ ଆଚ୍ଛାଦନ ସଦନ ଦେଇ, ପାଳିଲେ ବାଲୁକେଶ ନରସାଇଁ, ଧାଡ଼ିଏ ଲେଖା ଯେ ଖେମୁଣ୍ଡି ପାଇଁ, ରାଜାଙ୍କ ନାଁରେ ଫଣିତି ନାହିଁ। ଏବେ କିମ୍ବା ଫମ୍ପା ହୁରି, ଏବେ କିମ୍ବା ଫମ୍ପା ହୁରି ଅନୁଦାନ ଅର୍ଥ ଚଳୁ କରିବାକୁ ତୁଚ୍ଛ ମାର ବାହାଦୁର। ଆମେ ଅନୁଦାନ ଚାହୁଁନୁ, ଆମେ ଚାହୁଁଛୁ ଅସ୍ମିତା କଥା, ଆମେ ଚାହୁଁଛୁ କବି ସୂର୍ଯ୍ୟଙ୍କର ସାହିତ୍ୟର ମମତା। ଆମେ ଚମ୍ପୁ ସାହିତ୍ୟ ସଙ୍ଗୀତକୁ ଆମେ ଭଲ ପାଉ, ଆମେ ପଇସାକୁ ଭଲ ପାଉନୁ। ଆମେ ହେଉଛୁ ଆଠଗଡ଼ ମାଟି, ଆଠଗଡ଼ ମାଟିର ସନ୍ତାନ। କବି ସୂର୍ଯ୍ୟଙ୍କର ବିଷୟରେ କୌଣସି ଆଉ ବିରକ୍ତି ପ୍ରକାର ମିଛ ଆଉ ଭାଷଣବାଜି ଆମେ ଦେଉନୁ। ଆଉ ଯେଉଁମାନେ ଦେଉଛନ୍ତି ସେମାନେ ଆଉ ଏଇଠୁ କ୍ଷାନ୍ତ ହୁଅନ୍ତୁ। ଏଣୁ ପ୍ରକୃତ ବିଷୟକୁ ଆସନ୍ତୁ, ଗବେଷଣାକୁ ଆସନ୍ତୁ, ବିହଙ୍ଗାଲୋକ ଅବଲୋକନ କରନ୍ତୁ ନାହିଁ। ନନ୍ଦକିଶୋର ପ୍ରଧାନ, ଗ୍ରାମ ପୋଷ୍ଟ କବି ସୂର୍ଯ୍ୟନଗର, 2 ନୂଆପଲ୍ଲୀ, କବି ସୂର୍ଯ୍ୟନଗର, ଆଠଗଡ଼। ଯେ କବି ସୂର୍ଯ୍ୟ ଆଠଗଡ଼ରେ ଜନ୍ମ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ଏଭଳି ବିବାଦ ତ ଭଞ୍ଜଙ୍କୁ ନେଇକି ଲାଗିଥିଲା, ଏବେ ସାମନ୍ତ ସିଂହର ଆଉ ଜୟଦେବ ଇତ୍ୟାଦିଙ୍କ ଉପରେ ଏ ଜନ୍ମଭୂମିକୁ ନେଇ ମଧ୍ୟ ବିବାଦ ମୁଣ୍ଡ ଟେକିଛି। କିନ୍ତୁ ଏଇଠି ଯେଉଁ ନଷ୍ଟ ସ୍ୱାର୍ଥନ୍ୱେଷୀ ହେଇକିନି କେତେ ଯେଉଁ ଅର୍ଥ ପାଇଁ, କେବେ ନଥିଲା ମାମୁଁ ମାଇଁ, ଏବେ ପଇସା ଆସିବ ହାଇ ପାଇଁ। ଆମର ଓଡ଼ିଆରେ ଗଞ୍ଜାମ ଜିଲ୍ଲାରେ ବା ଦକ୍ଷିଣ ଓଡ଼ିଶାରେ ଗୋଟେ ପ୍ରବାଦ ଅଛି, ପୋଖେତା ହେବା କଥା। ଝିଅର ତୃତୀୟ ସନ୍ତାନ ତାର ବାପ ଘରକୁ ଯାଏ, ସେଇଠି ପୁଅ କିମ୍ବା ଝିଅ ଜନ୍ମ କରେ। ତେଣୁ ଏଇଟା ପ୍ରବାଦ ଅଛି, ପୋଖେତା ଭାର ଧରି ଝିଅ ଶାଶୁ ଘରକୁ ଯାଏ। ଏଇଟା ନିରାଟ ସତ୍ୟ, ଏଇଟା କୌଣସି ଦ୍ୱିମତ ନାହିଁ। ଏବେ ମଧ୍ୟ 95% ଝିଅମାନେ ନିଜର ବାପ ଘରକୁ ସନ୍ତାନ ଜନ୍ମ କରି ଯାଆନ୍ତି। ଆମେ ପୋଖେତା ଭାର ଦେଉ। ଏଇଟା ଇଏ ହେଲା। ଆଉ ଗୋଟିଏ ମୋର ରହିଛି ଏ ସ୍ୱର କବି ପୁଅ ଜନ୍ମ କଲା ରହି ମାଘରେ। ହେଲେ ଝିଅ ଅର୍ଥାତ କବି ସୂର୍ଯ୍ୟଙ୍କର ମା, ମାଙ୍କର ଘର ହେଲା ଆଠଗଡ଼, ବାପା ତ୍ରିପୁରାରୀ ଅତା। ହେଲେ ଝିଅ ପରା ଆସି ମା ଘରେ, ପୁଅ ଜନ୍ମ କଲା ରହି ମାଘରେ। କବି ସୂର୍ଯ୍ୟ କେବେ ଜନ୍ମ ହେଲେ? ମାଘ ମାସ ଶ୍ରୀପଞ୍ଚମୀ 79 ମସିହା, 1779 ମସିହା ମାଘ ମାସ ଶ୍ରୀପଞ୍ଚମୀ ଦିନ ଆଠଗଡ଼ ହେମଗିରି ସାହିରେ କବି ସୂର୍ଯ୍ୟଙ୍କର ମା ତାଙ୍କର ପୁଅ ବଳରାମ ବଳଦେବ ରଥଙ୍କୁ ଜନ୍ମ କଲେ। କବି ସୂର୍ଯ୍ୟ ଉପାଧି ପାଇନଥିଲେ। ତେଣୁ ଏଠି ଝିଅ ପରା ଆସି ମା ଘରେ, ପୁଅ ଜନ୍ମ କଲା ରହି ମାଘରେ। ଏବେ ଯୁକ୍ତିକର କେଉଁ ବାଗରେ, କବି ନାହାନ୍ତି ଖେମୁଣ୍ଡି ଭାଗରେ, ଗ୍ରନ୍ଥେ ପଡ଼ିନାହିଁ ଲେଖା ଦାଗରେ, ସେ ତ ଜନ୍ମିଛନ୍ତି ଅଷ୍ଟଦୁର୍ଗରେ, ଆମେ କହୁନାହୁଁ ଏହା ରାଗରେ। ଖେମୁଣ୍ଡିର ଭାଇମାନେ ଆମର ଭାଇ, ଆମେ ତାଙ୍କର ଭାଇ, ଏଇଠି କୌଣସି ଦ୍ୱିଧା ନାହିଁ। ଏଣୁ ଆମେ କରୁନାହୁଁ ଏହା ବାଦରେ, ଆମେ କହୁନାହୁଁ ଏହା ରାଗରେ, କବି ଜନ୍ମିଛନ୍ତି ଅଷ୍ଟଦୁର୍ଗରେ, ପୂର୍ବରୁ ନିୟମ ବିଧାତା ଯୋଗରେ, ଏଣୁ କରନି ବିବାଦ ଦୁର୍ଯୋଗରେ, ଷଷ୍ଠ ପ୍ରମାଣ ଥୁଆଏ ଭାବରେ। ତେଣୁକରି ହଜାର ହଜାର ପ୍ରମାଣ ରହିଛି, ଗ୍ରାସ ଆଚ୍ଛାଦନ ସଦନ ଦେଇ, ଖାଇବା ପିନ୍ଧିବା ରହିବା, ଗ୍ରାସ ଆଚ୍ଛାଦନ ସଦନ ଦେଇ, ପାଳିଲେ ବାଲୁକେଶ ନରସାଇଁ, ଧାଡ଼ିଏ ଲେଖା ଯେ ଖେମୁଣ୍ଡି ପାଇଁ, ରାଜାଙ୍କ ନାଁରେ ଫଣିତି ନାହିଁ। ଏବେ କିମ୍ବା ଫମ୍ପା ହୁରି, ଏବେ କିମ୍ବା ଫମ୍ପା ହୁରି ଅନୁଦାନ ଅର୍ଥ ଚଳୁ କରିବାକୁ ତୁଚ୍ଛ ମାର ବାହାଦୁର। ଆମେ ଅନୁଦାନ ଚାହୁଁନୁ, ଆମେ ଚାହୁଁଛୁ ଅସ୍ମିତା କଥା, ଆମେ ଚାହୁଁଛୁ କବି ସୂର୍ଯ୍ୟଙ୍କର ସାହିତ୍ୟର ମମତା। ଆମେ ଚମ୍ପୁ ସାହିତ୍ୟ ସଙ୍ଗୀତକୁ ଆମେ ଭଲ ପାଉ, ଆମେ ପଇସାକୁ ଭଲ ପାଉନୁ। ଆମେ ହେଉଛୁ ଆଠଗଡ଼ ମାଟି, ଆଠଗଡ଼ ମାଟିର ସନ୍ତାନ। କବି ସୂର୍ଯ୍ୟଙ୍କର ବିଷୟରେ କୌଣସି ଆଉ ବିରକ୍ତି ପ୍ରକାର ମିଛ ଆଉ ଭାଷଣବାଜି ଆମେ ଦେଉନୁ। ଆଉ ଯେଉଁମାନେ ଦେଉଛନ୍ତି ସେମାନେ ଆଉ ଏଇଠୁ କ୍ଷାନ୍ତ ହୁଅନ୍ତୁ। ଏଣୁ ପ୍ରକୃତ ବିଷୟକୁ ଆସନ୍ତୁ, ଗବେଷଣାକୁ ଆସନ୍ତୁ, ବିହଙ୍ଗାଲୋକ ଅବଲୋକନ କରନ୍ତୁ ନାହିଁ।